2006 ମସିହା ଠାରୁ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସଂସ୍ଥାନ ଆଇଏୟୁ ପ୍ଲୁଟୋକୁ ଏକ ଡ୍ୱାର୍ଫ ପ୍ଲାନେଟ୍ ବା ବାମନ ଗ୍ରହ ଭାବରେ ଘୋଷଣା କଲା। ହେଲେ ଏହାର କାରଣ କ'ଣ? ଏକ ମହାକାଶୀୟ ବସ୍ତୁକୁ ଗ୍ରହ ଭାବରେ ବିବେଚନା କରିବା ପାଇଁ ଏହା ତିନୋଟି ମୁଖ୍ୟ ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ପ୍ରଥମଟି ହେଉଛି, ଏହାର ଓଜନ ଏତେ ହୋଇଥିବ ଯେ ଏହାର ମାଧ୍ୟାକର୍ଷଣ ଶକ୍ତି ଏହାକୁ ନିଜ କେନ୍ଦ୍ର ଆଡ଼କୁ ଟାଣି ଗୋଲାକାର ଆକୃତି ଦେଇପାରିବ। ଦ୍ୱିତୀୟଟି ହେଉଛି, ଏହା ସୂର୍ଯ୍ୟଙ୍କୁ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମା କରୁଥିବ। ତୃତୀୟଟି ହେଉଛି, ଏହା ନିଜର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ନିଜର କକ୍ଷପଥରେ ଥିବା ସମସ୍ତ ବସ୍ତୁକୁ ନିଜ ଆଡ଼କୁ ଟାଣି ନିଜ କକ୍ଷ ସଫା ରଖିବା ଆବଶ୍ୟକ। ପ୍ଲୁଟୋ ପ୍ରଥମ ଦୁଇଟି ମାନଦଣ୍ଡକୁ ପୂରଣ କରେ। ଏହା ସୂର୍ଯ୍ୟଙ୍କୁ ପରିକ୍ରମା କରେ ଏବଂ ଗୋଲାକାର ମଧ୍ୟ। କିନ୍ତୁ ଏହା ତୃତୀୟକୁ ପୂରଣ କରେ ନାହିଁ। ପ୍ଲୁଟୋ କୁଇପର ବେଲ୍ଟରେ ଥିବା ଅନ୍ୟ ବସ୍ତୁଗୁଡ଼ିକ ସହିତ ସମାନ କକ୍ଷରେ ସୂର୍ଯ୍ୟଙ୍କୁ ପରିକ୍ରମା କରେ। ଯେହେତୁ ପ୍ଲୁଟୋ ଏହାର କକ୍ଷପଥକୁ ସଫା କରିନାହିଁ, ଏହା ଏକ ପୂର୍ଣ୍ଣ ଗ୍ରହ ଭାବରେ ସ୍ୱୀକୃତ ନୁହେଁ।